ତା ଦୂର ହୋଇପାରେ କିନ୍ତୁ ମିଳେ ନିଶ୍ଚିତ। ଯାହା ଭିତରେ ଇଚ୍ଛା ନାହିଁ ସେ ମହାନ ହୋଇପାରିବ ନାହିଁ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ଆଜାଦି ଦେବି। ମୋତେ ଜଣା ନାହିଁ ଏହି ଆଜାଦି ଯୁଦ୍ଧରେ ଆମ ମଧ୍ୟରୁ କିଏ କିଏ ବଞ୍ଚିବେ, କିନ୍ତୁ ମୁଁ ଏତିକି ଜାଣିଛି ଶେଷରେ ବିଜୟ ଆମରି ହିଁ ହେବ। ସବୁଠାରୁ ବଡ଼ ଅପରାଧ ଅନ୍ୟାୟକୁ ସହିବା ଏବଂ ଏହା ଭୁଲକୁ ସମର୍ଥନ କରିବା ସହିତ ସମାନ। ମୁଁ ମୋ ଜୀବନରେ କେବେ କାହାକୁ ଖୁସାମତ କରିନାହିଁ। ଅନ୍ୟକୁ ଭଲ ଲାଗିଲା ଭଳି କଥା ମଧ୍ୟ ମୋତେ ଆସେ ନାହିଁ। ଯଦି ସଂଘର୍ଷ ନ ରୁହେ କି କୌଣସି ଭୟକୁ ସାମ୍ନା କରିବାକୁ ନ ପଡ଼େ, ତେବେ ଜୀବନର ଅଧା ସ୍ୱାଦ ସମାପ୍ତ ହୋଇଯାଏ। ଯଦି କେବେ ମୁଣ୍ଡ ନୁଆଁବାର ନବତ ଆସେ, ତେବେ ବୀର ଭଳି ନଇଁଯାଅ। ଯେଉଁ ସିପାହୀ ଦେଶ ପ୍ରତି ବଫାଦାର ରହେ, ଯିଏ ନିଜ ଜୀବନ ବଳିଦାନ କରିବା ପାଇଁ ପ୍ରସ୍ତୁତ ରହେ, ସେ ହିଁ ଅଜୟ। ଭଲ ବିଚାରରେ କମଜୋରୀ ଦୂର ହୋଇଥାଏ। ଆମେ ସବୁବେଳେ ଭଲ ବିଚାର ଜନ୍ମ କରିବା ଦରକାର। ଆଶାର କେଉଁଠି ନା କେଉଁଠି କିରଣ ଥାଏ, ଯାହାକି ଆମକୁ କେବେ ଜୀବନରେ ଭଟକାଇବାକୁ ଦିଏ ନାହିଁ। ଯିଏ ନିଜ ଉପରେ ଭରସା ରଖେ, ସେ ସବୁବେଳେ ଆଗକୁ ବଢ଼େ।